ଅବଦାନେ ବିମାନଟି ସୁନ୍ଦର ଦିଶିଲା। ହରି ବୋଲ ହୁଳହୁଳି ଉଛୁଳି ପଡ଼ିଲା। ଛୁଇଁ ଛୁଇଁ ବହିଗଲା ମଳୟ ପବନ। ରହି ରହି ମହକିଲା ଅଗୁରୁ ଚନ୍ଦନ। ଥେଇ ଥେଇ ନାଚୁଥିଲେ ଗୋପ ଗୋପୀଗଣ। ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ। ଚାହିଁ ଚାହିଁ ଉଡୁଥିଲେ ଶୁଆ ସାରି ଗଣ। ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ। ଗୋପପୁରେ ଘରେ ଘରେ ବୁଲିରେ ନୀଳମଣି ଖେଳୁଥିଲା ହୋଲିରେ। ନୀଳମଣି ଖେଳୁଥିଲା ହୋଲିରେ। ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ। ନାଟକ କାହାର ଜଣା ପଡ଼ିଲାନି ସବୁ ଆଚମ୍ବିତ ହେଲେ। ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ। ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା ବିମାନ ପାଖକୁ ନ ଆସି ନ ସେଇ ଘର ଭିତରେ ରହିଲେ। ଲଳିତାଙ୍କୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ। ଜାଣିଯିବେ ଯଦି ଘର ଲୋ